ଦିନକୁ ଦିନ କାକଟପୁର ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। କାରଣ ଏଠି ଯେଉଁ ଅଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ତାଙ୍କ ଇଙ୍ଗିତରେ ଯେଉଁ ଅଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଏ ଦୁଇ ଜଣ ଏଠି ରାଜନୀତିଟାକୁ ସମ୍ପୂର୍ଣ୍ଣ ରୂପେ ଅପରେଟିଂ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରେସରାଇଜ୍ ପକାଇ ଅମାନୁଷିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଇ କିଛି ଦିନ ତଳେ ଗତ 2 ତାରିଖ ଦିନ ମଙ୍ଗଳା କଲେଜର ଅଧ୍ୟକ୍ଷ ଯିଏକି ଥିଲେ କାଳୀଚରଣ ପଟ୍ଟନାୟକ, ସେ ଏକ ଆଲିଗେସନ୍ ଆଣିଥିଲେ ସ୍ୱାଧୀନ ନାୟକ ବିରୁଦ୍ଧରେ ଯେ ଇଲିଗାଲ ପୋଷ୍ଟିଂ ପାଇଁ, ଇଲିଗାଲି ପୋଷ୍ଟିଂ ସେ ନ କରିବାରୁ ସେ ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇଥିଲେ। 2 ତାରିଖ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 5-6 ଦିନ ବିତି ଯାଇଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାର ପ୍ରତିବାଦ ଫଳରେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଥାନା ଆଗରେ ଧାରଣା ଦେଇଛି। ତାଙ୍କୁ ପଚାରି ବୁଝିବା ଏ ଯେଉଁ ଦେଇଛନ୍ତି ଆଜି ଧାରଣା ଦେଇଛନ୍ତି ତାର ଲକ୍ଷ୍ୟ କ'ଣ ରହିଛି? ଆଜ୍ଞା, କ'ଣ କ'ଣ ପାଇଁ ଧାରଣା ଦିଆଯାଇଛି? କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କୁ, ଯେଉଁ ସ୍ୱାଧୀନ ନାୟକ ଅଧ୍ୟକ୍ଷ ଅସ୍ତରଙ୍ଗ ମାନସିକ ନିର୍ଯାତନା ଧମକ ଦେବା, ତାଙ୍କୁ ସହଯୋଗ କରିବା, ତୁଷାରକାନ୍ତି ବେହେରା ଯେଉଁ ସହଯୋଗ କରିଛନ୍ତି, ତେଣୁ ତାଙ୍କର ବହିଷ୍କାର ଓ ଗିରଫ ଦାବି କରୁଛୁ। ଏ ଲଗାତାର ଭାବରେ ଏ ନିର୍ବାଚନ ମଣ୍ଡଳୀରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି। ଏହାର ନମୁନା ତାଙ୍କର ଏ ଯେଉଁ ବ୍ୟବହାର ଉପରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଦାବି, ତାଙ୍କର ଗିରଫ ଦାବି କରୁଛୁ। ତ ଏଠି ସାର୍ କଥା ଉଠୁଛି ଆଉ ଗୋଟିଏ କଥା, ସ୍ୱାଧୀନ ନାୟକ ଯିଏକି ମନ୍ତ୍ରୀଙ୍କ ଇଙ୍ଗିତରେ ଏଠି ଲୀଳା କରୁଛନ୍ତି ବା ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରେସରାଇଜ୍ କରୁଛନ୍ତି ସରକାରୀ କର୍ମଚାରୀଙ୍କ ଉପରେ, ତାଙ୍କ ପାଇଁ ଇଏ କିଛି ନୂଆ କଥା ନୁହେଁ। ବିଗତ ଦିନରେ ମଧ୍ୟ ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ମଧ୍ୟ କରିଛନ୍ତି, ଏମିତି ଖରାପ କାର୍ଯ୍ୟକ୍ରମ, ତାକୁ ନେଇ କ'ଣ କହିବେ? ସେଥିପାଇଁ ତ ଆମେ ତାଙ୍କର ଯେଉଁ ଅମାନୁଷିକ ବ୍ୟବହାର ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଆଉ ତୁରନ୍ତ ଗିରଫ କରାଯାଉ। ଆପଣ ଭାବୁଛନ୍ତି ଯେଉଁ ସ୍ୱାଧୀନ ନାୟକ ଯେଉଁ କାର୍ଯ୍ୟକଳାପ କରୁଛନ୍ତି ତାର ପଛପଟରେ ମନ୍ତ୍ରୀଙ୍କର ହାତ ଅଛି? ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ଡାଇରେକ୍ସନରେ ସ୍ୱାଧୀନ ନାୟକ ସମସ୍ତ କାର୍ଯ୍ୟ କରୁଛନ୍ତି। ମନ୍ତ୍ରୀ ଡାଇରେକ୍ସନ ଦେଉଛନ୍ତି ତୁମେ ଏ କାମ କର, ଏଥିରେ ସମ୍ପୃକ୍ତ ଅଛନ୍ତି ତୁଷାରକାନ୍ତି ବେହେରା, ଯେଉଁ ବାରମ୍ବାର ତାଙ୍କରି ଇଙ୍ଗିତରେ ସ୍ୱାଧୀନ ନାୟକ ସମସ୍ତଙ୍କୁ ହଇରାଣ କରୁଛନ୍ତି। ତେଣୁ ଯେଉଁ କାଳୀଚରଣ ପଟ୍ଟନାୟକ ଅଧ୍ୟକ୍ଷଙ୍କୁ ନେଇ ତାଙ୍କ ଘରେ ଅମାନୁଷିକ ଅତ୍ୟାଚାର କଲେ, ଯାହାକୁ ଯେଉଁ ଶାରୀରିକ ମାନସିକ ନିର୍ଯାତନା ଦେଲେ, ତାଙ୍କୁ ବାରମ୍ବାର ରାତି ଅଧଠୁ ଆରମ୍ଭ କରି ସବୁବେଳେ ଯେଉଁ ଧମକ ଚମକ ଦେଉଛନ୍ତି ଗୋଟେ ବେଆଇନ ନିଯୁକ୍ତି ପାଇଁ, ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର ଯେ ନିଯୁକ୍ତି ପ୍ରଧ୍ୟକ୍ଷଙ୍କ ହାତରେ ନାହିଁ, ସେଥିପାଇଁ ମ୍ୟାନେଜମେଣ୍ଟର ରେକମେଣ୍ଡେସନ ଦରକାର। ଯେତେବେଳେ ମ୍ୟାନେଜମେଣ୍ଟ ନାହିଁ, ବର୍ତ୍ତମାନ ସବ୍ କଲେକ୍ଟର ତାର ଅଧ୍ୟକ୍ଷ ଅଛନ୍ତି, ତେଣୁ ସବ୍ କଲେକ୍ଟରଙ୍କ ବିନା ନିର୍ଦ୍ଦେଶରେ ଆପଏଣ୍ଟମେଣ୍ଟ ହୋଇପାରିବନି। ତାଙ୍କୁ ବାରମ୍ବାର ତାଗିଦ କରିବାର ଉଦ୍ଦେଶ୍ୟ କ'ଣ? କେଉଁ ଉଦ୍ଦେଶ୍ୟରେ ତୁମେ ତାଙ୍କୁ ଅଧ୍ୟକ୍ଷଙ୍କୁ ସେମାନେ ସେ କରୁଛନ୍ତି ମାନସିକ ନିର୍ଯାତନା? ଯେଉଁଠିକି ମନ୍ତ୍ରୀ ତୁଷାରକାନ୍ତି ବେହେରା ଇଲିଗାଲି ହିସାବରେ ରଥଯାତ୍ରା ଯେଉଁଠି କଟକଣା ଜାରି ହୋଇଥିଲା ସେଠି ପହଞ୍ଚିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ୍ ଆସିଛି ସିଂହଦ୍ୱାରା ଥାନାରେ, ସେଠି ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନାହିଁ, ଆପଣ କ'ଣ ଭାବୁଛନ୍ତି ଏଠି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ଆମ ବିରୋଧୀ ଦଳ ତରଫରୁ କରୁ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ଭାଙ୍ଗିକରି ସେ ପୁରୀ ରଥଯାତ୍ରାରେ ବୁଲୁଥିଲେ, ସେଥିପାଇଁ ଆମେ ଆନ୍ଦୋଳନ କରିଥିଲୁ। ଆମର କର୍ତ୍ତବ୍ୟ ଯାହା ନିଶ୍ଚିତ ଭାବରେ କରିବୁ, ଆଜି ନହେଲେ ମଧ୍ୟ କାଲି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ପୋଲିସ ଆପଣଙ୍କର ମାନି ନ ନିଏ, ଆପଣଙ୍କ ଦାବି ମାନିନିଏ, ତ ଆଗାମୀ ଦିନରେ କ'ଣ କରିବେ? ଯଦି ପୋଲିସ ଆମ ଦାବିକୁ ନ ମାନନ୍ତେ, ଆମେ ନିଷ୍ପତ୍ତି କରିବୁ, ଦଳ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ, କୌଣସି ଅସୁବିଧା ନାହିଁ। ନିଶ୍ଚିନ୍ତ ଭାବରେ ସେ ତାଙ୍କର ପ୍ରତିକ୍ରିୟାରେ ଯେଉଁ ବିଷୟରେ ରଗୁଥିଲେ କି ଶାସକ ଦଳରେ ଚେପାରେ, ଶାସକ ଦଳର ଚାପରେ କେଉଁଠି ନା କେଉଁଠି ପୋଲିସ ବା ପ୍ରଶାସନ ଏକ ପ୍ରକାର ଚେପା ହୋଇକରି ବସିଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କାଳୀଚରଣଙ୍କ ଏଫଆଇଆର ଆଧାରରେ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଆମ ପାଖରେ ଅଛନ୍ତି ବିଜେପିର ଜଣେ ରାଜ୍ୟସ୍ତରୀୟ ନେତ୍ରୀ, ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ତାଙ୍କର ଏ ଧାରଣା। ଆମର କୋଣାର୍କ କାକଟପୁର କଲେଜର ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ଅମାନୁଷିକ କାର୍ଯ୍ୟ ହୋଇଛି, ତାଙ୍କୁ ନିର୍ଯାତନା ଦିଆହେଉଛି, ତାଙ୍କୁ ଧମକ ଚମକ କରାଯାଉଛି ଯେ ଗୋଟେ ନିଯୁକ୍ତି ପାଇଁ, ସେଥିପାଇଁ ତା ପ୍ରତିବାଦରେ ଆଜି ଯାଏଁ ଗଣଧାରଣା ଦିଆହେଇଛି। ଏ ଗଣଧାରଣାକୁ, ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ରାଜ୍ୟସ୍ତରୀୟ ନେତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଯେମିତି ସ୍ୱାଧୀନ ନାୟକ ତୁଷାର ବେହେରାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେଉଁ ଜନତା ଦଳର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ସେ ଆଉ ନାହାନ୍ତି, ତାଙ୍କ ସରକାରୀ କଳକୁ ଖଟେଇକି ସବୁ ସରକାରୀ କର୍ମଚାରୀଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ନିର୍ଯାତନା କାମରେ ସେ ଲିପ୍ତ ଅଛନ୍ତି।
ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ, ତାଙ୍କ ଗିରଫ ଦାବି କରୁଛୁ। ନିଶ୍ଚିତ ଭାବରେ ସେ ତାଙ୍କର ଗିରଫ ଦାବି କରୁଥିଲେ, ଏଇ ଗିରଫ ଦାବି ଆମ ସହିତ ଅଛନ୍ତି ସ୍ଥାନୀୟ ନେତୃତ୍ୱ, ଯେ ସ୍ଥାନୀୟ ନେତା ଏଠି ଜଣେ ଅଛନ୍ତି ଆମର, ତାଙ୍କୁ ପଚାରି ବୁଝିବା ସାର୍ କ'ଣ ପାଇଁ ଧାରଣା। କାକଟପୁର କଲେଜର ଅଧ୍ୟକ୍ଷ କାଳିଚରଣ ପଟ୍ଟନାୟକଙ୍କୁ ଯେଉଁ ଧମକ ଚମକ ଦିଆଯାଇଛି ତା ବିରୋଧରେ ଭାରତୀୟ ଜନତା ପାର୍ଟି ଏ ଧାରଣା ଦେଇଛି, ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଯେତେବେଳେ ଯେକୌଣସି ଅମାନୁଷିକ କାର୍ଯ୍ୟକ୍ରମ ହେବ, ଅସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିବ, ତା ବିରୋଧରେ ଆମେ ଧାରଣା ଦେଉଛୁ, ଆଗାମୀ ଦିନରେ ଦେବୁ ଏବଂ ସରକାରଙ୍କ ସହିତ ମଧ୍ୟ ଲଢ଼େଇ କରିବୁ। ଆପଣ କହୁନାହାନ୍ତି କି ଏକଥା, ମୁଁ କହୁନି, ଆପଣ ଜାଣିଥିବେ ଏକଥା ଭଲ ଭାବରେ, କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତି ଏହି କଥା ପ୍ରକାଶ କରୁଛନ୍ତି, ତେଣୁ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି, ଏ କାର୍ଯ୍ୟକ୍ରମକୁ ସମସ୍ତେ ଘୃଣା ମଧ୍ୟ କରୁଛନ୍ତି। ଆମେ ଆଶା କରୁଛୁ ସରକାର ନିଶ୍ଚିତ ରୂପେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯଦି ନ ନିଅନ୍ତି ଆମ ଦଳ ତରଫରୁ ଯାହା ନିଷ୍ପତ୍ତି ହେବ ଫେର ପୁନର୍ବାର ଆମେ ଆଗାମୀ ଦିନରେ ଏ ସଂଗ୍ରାମ ଜାରି ରଖିବୁ। ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ କି ଯଦି ତାଙ୍କର ଦାବି ପୂରଣ ନ ହୁଏ ବା ସରକାର ତାଙ୍କର କଥାକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ସେ କରିବେ, ଯେଉଁ ଆନ୍ଦୋଳନ କି ଅହର ଅନଶନରେ ବସିବେ ଏବଂ ସେ ଅନଶନରୁ ଉଠିବେ ନାହିଁ। ଦେଖିବା ପାଇଁ ଅପେକ୍ଷା କାଳିଚରଣକୁ ନ୍ୟାୟ ମିଳିବ ନା ପୂର୍ବପରି ଯେଉଁ ଘଟଣା ଘଟିଛି, ଶାସକ ଦଳର ଚାପରେ ପୋଲିସ ଚୁପ୍ ବସିବ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ୍।